ରାଜ୍ୟରେ 23 ବର୍ଷର ସ୍ଥିର ସରକାର ପରେ ବି ବିକାଶଠାରୁ ଅନେକ ଦୂରରେ କଟକ ଜିଲ୍ଲା ଟାଙ୍ଗୀ ଚୌତର ବ୍ଲକର କାଞ୍ଜିଆମ୍ବା ଗାଁ ଆଦିବାସୀଙ୍କ ଉତ୍ଥାନ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଦାବି କରୁଥିଲେ ବି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏପଟେ ଗାଁକୁ ସରକାର ବିସ୍ଥାପନ କରିବାକୁ ନିଷ୍ପତ୍ତି ନେଇଥିବାରୁ ବଢ଼ିଛି ଲୋକଙ୍କ ଚିନ୍ତା। ଲୋକେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିବା ବେଳେ ସରକାର ଲୋକଙ୍କୁ କୋଚିଲା ନୂଆଗାଁ ମୌଜାରେ ଥଇଥାନ କରିବାକୁ ଯୋଜନା କରିଛନ୍ତି। ଚଳିତ ବର୍ଷ ରାଜସ୍ୱ ବିଭାଗ 27 ପରିବାରକୁ 3 ଢିସିମିଲି ଲେଖାଏଁ ଜମି ଯୋଗାଇ ଦେଇଛି। ଘର କରିବା ପାଇଁ ଗ୍ରାମର 7 ଜଣଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିସ୍ତି। ଗାଁର ସମସ୍ତ ପରିବାରକୁ ଆବାସ ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ପୁଅ ଭାଇ ମିଶିକି ରହିଥିଲେ ସେଇଟାରେ ସିଏ ଚଳବିଚଳ କରି ଜଙ୍ଗଲ ଫଙ୍ଗଲ କାଟି ପଡ଼ା ଝଡ଼ା କାଠ ନେଇ ବିକନ୍ତି ମଙ୍ଗରାଜପୁର ପଦାଗାରରେ। ଆଉ ସେ ଡ୍ୟାମ୍ ହବ ହବ ବୋଲି କହିଲେ ତୁମକୁ ଜାଗା ଦିଆହବ ବାହାରେ ଉଠା ହବ, ଯେମିତି ଡ୍ୟାମ୍ ସରିଗଲା ଆଉ ଆମ କଥା କେହି ବୁଝିଲେ ନାହିଁ। ଆମେ ସେଇଠୁ ସେ ରାଜାବାବୁକୁ ଧଇଲୁ କ'ଣ କରିବା, ଆମ ଗାଁଟା କେମିତି କ'ଣ ଉଠିବ, ଆମେ ଏତେ ଅସୁବିଧାରେ ରହିଲୁ। ବର୍ତ୍ତମାନ ଆମ ପିଲା ଛୁଆ ମୂର୍ଖ, ଆଜି ଆମ୍ବୁଲାନ୍ସ ଗାଡ଼ି ଯାଇପାରୁନି। ଏବେ ଚାହୁଁଛୁ ଆମକୁ ଗଭର୍ଣ୍ଣମେଣ୍ଟ କେମିତି କ'ଣ ଥଇଥାନ କରିବ, ଭଲ ସୁବିଧାରେ ଟିକେ ଯେମିତି ରହିବୁ, ସେହି ହିସାବ ଆମ ପିଲା ଛୁଆ ପାଠ ପଢ଼ିପାରିବେ। ଆମର ଏଠି ବହୁତ କିଛି ଅସୁବିଧା ହେଉଛି, ଛୁଆ ପଢ଼ିବା ପାଇଁ ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, ଆମର ପିଇବା ପାଇଁ ପାଣି ସୁବିଧା ବି ନାହିଁ। ଏଠି ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଜଙ୍ଗଲରୁ କିଛି କାଠ ବାଟ ବିକ୍ରି କଲେ ଆମେ ଯାଇକି ଚଳୁଛୁ, ନହେଲେ ଏଠି ଆମର କିଛି କାମ ନାହିଁ, ବାଲି ସିମେଣ୍ଟ କାମ ନାହିଁ କି କୌଣସି କାମ ଧନ୍ଦା ନାହିଁ, ଏତିକି ସୁବିଧା ନାହିଁ। ଆମର ଡେଲିଭରି କେସ୍ ବି ଯିବା ପାଇଁ ସୁବିଧା ନାହିଁ, ରାସ୍ତାଘାଟର ବି ଅସୁବିଧା ରହୁଛି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନ କଟକ ସାଂସଦଙ୍କ ପୋଷ୍ୟ ପଞ୍ଚାୟତ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ଏହି ଗାଁରେ ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେରା ମଧ୍ୟରେ ଥିବା ଏହି ଗାଁର ଲୋକମାନେ ଚୁଆ ପୋଖରୀ ଉପରେ ପାନୀୟ ଜଳ ପାଇଁ ନିର୍ଭର କରୁଥିବା ବେଳେ ଗାଁକୁ ନାହିଁ ରାସ୍ତା। ଏପଟେ ବଢ଼ି ଚାଲିଛି ହାତୀ ଉପଦ୍ରବ, ବାରମ୍ବାର ଦାବି ସତ୍ତ୍ୱେ ଗାଁ ଲୋକଙ୍କ ଦାବି ପୂରଣ ହୋଇପାରେ ନାହିଁ। ସ୍କୁଲ ଛୁଆ ବି ଆମର ପଢ଼ିବାକୁ ବି କେହି ଗୋଟେ ନାହାନ୍ତି, ଗୋଟେ ଝିଅ ପାଠ ପଢ଼ଉଛି ଯେ ହାତରୁ ଦେଉଛନ୍ତି 50 ଟଙ୍କା ନାଖା, ସେ ଛୁଆଙ୍କୁ ଟିକେ ଟିକେ ପଢ଼ଉଛି ଆଉ। ସରକାର ତ ଦେଉଛନ୍ତି, ଆମ ଜାଗା ମନକୁ ଆସୁନାହିଁ ଆଉ, ଆମର ଅଶାନ୍ତି ହେଉଛୁ ସବୁ ଆଉ, କ'ଣ ପାଇଁ ଅସୁବିଧା ହେଉଛି ସବୁ, କ'ଣ ଗୁଣ୍ଠେ ଗୁଣ୍ଠେ ଜାଗା ବି କୁଆଡ଼େ ଆମର ହେଉନାହିଁ। ଲାଇନ୍ ଦେଲେ ଟିକେ ଲାଇନ୍ ତ ଆସିପାରିଲାନି, ତାପରେ ସୋଲାର ଦେଲେ, ସୋଲାର ଦେଲାଟେ ସୋଲାର ଯାହା ଯେମିତି କିଛି ଦିନ ରହିଲେ ଆଉ କିଛିଟା ବନ୍ଦ ହୋଇଯାଇଛି। ସେ ଯେଉଁ ଜାଗାରୁ ଛାଡ଼ିକି ଯିବୁ ସେଠି ତ ଜାଗା ଆମ 3 ଡିସିମିଲି ଆମକୁ ପୋଷେଇବନି, ସେଠି ଆମେ ସେଥିରେ ଚଳିକିରି ଚଳିପାରିବୁନି। ତା'ପରେ ଆପଣ ଯଦି ଆଉ ଟିକେ ବଢ଼େଇକି ଦିଅନ୍ତେ ଜାଗାଟା ଆମକୁ ଟିକେ ଉପକୃତ ହୁଅନ୍ତା। ସେଠି ଜୋରରୁ ଯାଇ ଆଣୁଛୁ, ଯେଉଁଠି ନଈ ନାଳ କୂଅ ପୋଖରୀ ଅଛି ସେଇଠି ଯେଉଁଠି ଗାଈ ଗୋରୁ ପିଉଛନ୍ତି, ସେଇଠୁ ଆମେ ବି ପିଉଛୁ, ଯାଇକିନି କହି କହି ତ ଶୁଣୁନାହାନ୍ତି ଆଉ ଅସୁବିଧା ଆମର ଟ୍ୟୁବୱେଲ୍ ନାହିଁ, ଟ୍ୟୁବୱେଲ୍ ଅଛି ଗୋଳିଆ ପାଣି। ଗାଁ ଲୋକଙ୍କୁ ବିସ୍ଥାପନ ଓ ଥଇଥାନକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। କାଞ୍ଜିଆବା ଗାଁରେ ଲୋକଙ୍କୁ ମୌଳିକ ସୁବିଧା ମିଳୁନଥିବା ବେଳେ ନୂଆ ଜାଗାରେ ବି ଲୋକଙ୍କ ସମସ୍ୟା ବଢ଼ିବା ଆଶଙ୍କା ଦେଖାଦେଇଛି। ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।